ଏହା ଏକ ଭଲ ପାଣିର ଭଉଁରୀ ଦେଖିଲା ଭଳିଆ ଖେଳନା। ଏଥିପାଇଁ ଦରକାର ଗୋଟେ ଫିକ୍ସ ଟ୍ୟାଙ୍କ ମୋଟର, ପାଣି ବୋତଲ, ପାଇପ। ଫିକ୍ସ ଟ୍ୟାଙ୍କ ମୋଟରକୁ ଏହିପରି ଭାବରେ ତୁମକୁ ଏରେଞ୍ଜମେଣ୍ଟ କରିବାକୁ ପଡ଼ିବ କି ଗୋଟେ ପାଇପରେ ତଳପଟୁ ଉପରପଟୁ ପାଣି ଢାଳିଲେ ସେ ପାଣି ପାଇପରେ ଉପରକୁ ଯିବ। ତାପରେ ଏହି ବୋତଲରେ ଏହିପରି ଭାବରେ ତା'ର ସଜେଇକି ରଖିବ। ପ୍ରଥମେ ଗୋଟେ ବୋତଲରେ ପାଣି ଉପର ଢାଳିବ, ଉପରୁ ଏହିପରି ଭାବରେ ଢାଳିକି ଯିବ ଯେତେ ପର୍ଯ୍ୟନ୍ତ ପାଇପ୍ ବାଟେ ଉପରୁ ପାଣି ନ ବାହାରିଛି। ତାପରେ ତୁମେ ପାଣି ଢାଳିବା ବନ୍ଦ କରିଦେବ। ତାପରେ ଦେଖିବ ଆସ୍ତେ ଆସ୍ତେ ଇଏ ପାଣିରେ କିପରି ଭଉଁରୀ ଖେଳୁଛି ଭିତରେ, ଇଏ ପୁରା ସଫା ଦେଖାଯିବ। ଗୋଟେ ଯଦି ମାଳି ପକାଇବ ଛୋଟ ବଲ୍ଟେ, ସେ ଏହିପରି ଭାବରେ ତଳକୁ ପଶିକି ଯିବ, ଯେମିତି ଆମର ଏକ ବ୍ଲାକ୍ ହୋଲ୍ ଯେପରି ହୁଏ ଆମ ଏଇ ସୃଷ୍ଟିରେ, ସେହିପରି ଟାଇପ୍ରେ ଏହା ଦେଖାଯିବ। ଏହା ଏକ ବହୁତ ବଢ଼ିଆ ପାଣି ଭଉଁରୀ ଆପଣ ଦେଖିପାରିବେ। ଏହିପରି ଭାବରେ ବଲ୍ ପକାଇଲେ ସେ ଆସ୍ତେ ଆସ୍ତେ ଏହିପରି ତଳକୁ ପୁରା ପଶିଯିବ।